हेलो हाय नमस्कार जय जगन्नाथ वेलकम टू माय यूट्यूब चैनल सिफुन आशा ब्लॉग କରିବାକୁ ଚାଲନ୍ତୁ ଆଜି ଆସାମର ଚିଙ୍ଗୁଡ଼ି ତରକାରୀ ରୋଷେଇ କରୁଛି ତାକୁ ଟିକେ ଟେଷ୍ଟ କରିବା ଚାଲନ୍ତୁ କଣ ରେ ଚିଙ୍ଗୁଡ଼ି ଅଛି ତାହେଲେ ଆଜି ଚିଙ୍ଗୁଡ଼ିରେ ହବ ଆଉ ନା କଣ କରୁ କଷା କରିବୁ ନା ଝୋଳ କରିବୁ କଷା ଏମିତି ବସିବୁ ଏମିତି ତ କେମିତି ଏମିତି ବଛ କାହିଁକି ସେଗୁଡ଼ା ଖଣ୍ଡୁଛୁ କାହିଁକି ଆଉ ଖାଉ ସେଗୁଡ଼ା ସେମିତି ଥିବ ଯୋଉ ଚିଙ୍ଗୁଡ଼ିରେ ପାଣି ବାହାରେ ଟେଷ୍ଟ ଲାଗେ এটা କଣ ବାହାରିଛି ପାଣି ପାଣି ବାହାରିଛି ହଁ ଲୋ ପାଣି ବାହାରୁଛି ଆଉ ଦେଖନ୍ତୁ ଆମର ଆସାମରେ ଆମେ ରୋଷେଇ କରୁଛନ୍ତି ଚିଙ୍ଗୁଡ଼ି ତରକାରୀ ଚିଙ୍ଗୁଡ଼ି ତରକାରୀ ଝୋଳ ହବ ନା କଷାଟା ହବ କଷାଟା ଟେଷ୍ଟି ଲାଗିବ ତ କଣଟା ହେଇଗଲା ସତରେ ଆଉ ଟିକେ ହେଇଥାନ୍ତା ନା କଣ କରିପାରିବା ଟିକେ ହେଇଗଲା ରେ ଭଜାଟା ହେଇଗଲା ରେ ଖାଇକି ଦେଖ କେମିତି ଲାଗୁଛି ଦେଇରି ଖାଇ ଦେଖ ଓହୋ କଣ ହେଇଛି ହେଇଛି ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ ଚାଲିଛି ଆଉ କଣଟା କେତେ ସ୍ପିଡ୍ କାଟୁଛୁ ପିଆଜ ହେଇଗଲା ସେତିକି ଏଠି କଣ ପଡିବ ତାପରେ ତେଲଟା ମୁଁ ଜାଣିନି ମତେ କହିବୁନି ଟିକେ କଣ କଣ ପକଉଛୁ ହଁ କେତିକି ଏତିକିରେ ହେଇଯିବ ପିଆଜର ଭଜା ହଉଛି ତାହେଲେ କେତେ ସମୟ ଭଜା ହବ ମସଲାଟା ହେଇଗଲା ନା କଣ ମସଲା ପକେଇନି ମସଲା ପକେଇନି ଖାଲି ଟମାଟୋ ପିଆଜରେ ପଡ଼ିକି ଚିଙ୍ଗୁଡ଼ି ହ୍ୱାଇଟ୍ ପୁରା ନାଲି ଦେଖାଯାଉଛି କି ଟେଷ୍ଟି ମସଲା ପଡ଼ିଲା ମସଲା ପଡ଼ିଲା ତାପରେ ଲଙ୍କା ଗୁଣ୍ଡଟା ପଡ଼ିବ ନା ହଳଦୀ ଗୁଣ୍ଡ ପଡ଼ିବ ହଳଦୀ ଗୁଣ୍ଡ ପଡ଼ିଲା ନେକ୍ସଟ ଲୁଣଟା ପକେଇଲୁ ନା ପକାନ୍ତିନି ଲୁଣ ପଡେନି ନା କେମିତି ଖାଆନ୍ତି କୋଉଠି ଖାଆନ୍ତି ତମ ଜଗତସିଂହ ନା ତମ ଗାଁର ନା ମସଲା କଷା ହେଇଗଲା ପୁରା ଝାଳରେ ପୁରା ଗାଧେଇ ଗଲୁନି କଥା କଣ ଖାଇବା ପାଇଁ କେତେ ଝାଲ ଲୋ ଲୋକ ପୋଛି ଫିରି ଯାଇଛ ଖାଉ ନାହିଁ କେତେ ଝାଳ ବାହାରିଛି କଣ ମତେ ଟିକେ କାଟିକି ଦେଖ ଚାକି ଯାଇକି ସବୁ କରୁଛୁ ରୋଷେଇ କରିବୁ ନା ଟେଷ୍ଟ କରିବି ତୁ ଲୁଣ ଦେଇନଥିଲୁ କି ଦେଇଥିଲୁ ତୋର କଣ କାଟୁଛୁ ମୁଣ୍ଡ କାଟୁଛି ମୁଣ୍ଡ କାଟୁଛି ମନ ରୋଷେଇ କରିପାରିବି ଭଲ ହବନି
ମୁଁ କହୁଛି କି ମୋତେ ମନ ଦେ ବୋଲି ଆପଣ ପଚାରନ୍ତୁ। ପୁରା ଖୁସି ଆଉ ମସଲା କଷା ହେଇଗଲା। ଏବେ ଚିଙ୍ଗୁଡ଼ି ଝୋଳ ହେଇଗଲା। ଚିଙ୍ଗୁଡ଼ି ଝୋଳ ହଁ କେମିତି ହଁ ଟିକେ ପାଣି ଦେବୁ ନା କିନ୍ତୁ ଦେଖାଯାଉଛି ଭଲ ଲାଗିବ ନା ନା ଟିକେ ହାଲକା ପାଣି ଦେଇଛ ହେଇଗଲା କି ହେଇଗଲା କୁଆଡ଼େ ଯିବ ରେଡ଼ି ରେଡ଼ି ଆମ ଚିଙ୍ଗୁଡ଼ି କମ୍ପ୍ଲିଟ୍ ହେଇଗଲା କଷାଟା ଏ ଚାଟି ଦେବି ଏବେ ଆମେ ଖାଇବା ବାଏ ବାଏ ଫ୍ରେଣ୍ଡସ୍ ପୁଣି ଦେଖା ହବ ନୂଆ ବ୍ଲଗ୍ରେ ରହୁଛି ଜୟ ଜଗନ୍ନାଥ।